ମହାମାରୀ କରୋନା ଯୋଗୁଁ ବହୁ ଅସହାୟ, ଦରିଦ୍ର, ଦିନ ମଜୁରିଆମାନେ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଏଥିପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବା ଅନୁଷ୍ଠାନ ଆସ୍ଥା ଦୀର୍ଘ 41 ଦିନ ଧରି ବ୍ଲକର 31ଟି ପଞ୍ଚାୟତରେ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର, ଗ୍ଲୋଭ୍ସ, ପାଣି, ବିସ୍କୁଟ ସହିତ ପିଲାମାନଙ୍କ ପାଇଁ ଚୁଡ଼ା ଓ ଗୁଡ଼ ବଣ୍ଟନ କରି ଆସୁଛନ୍ତି। ତାଙ୍କର ଏହିଭଳି ମହତ୍ କାର୍ଯ୍ୟରେ ଗତ 4 ତାରିଖରେ ସମ୍ବାଦର ସାହିତ୍ୟ ଘର ସହଯୋଗର ହାତ ବଢ଼ାଇଛନ୍ତି। ଆସ୍ଥା ସଂଗଠନର ସଭାପତି ଦେବାଶିଷ ଦାସ ଏବଂ ସମ୍ବାଦର ବସ୍ତା ବ୍ଲକ ପ୍ରତିନିଧି ସଞ୍ଜୟ କୁମାର ସାମଲ ମିଳିତ ଭାବେ ଘୋଷଣା କରି ପ୍ରକାଶ କରିଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ଏହି ଲକଡାଉନ୍ ଥିବ ଏବଂ ତା ପରବର୍ତ୍ତୀ ସମୟରେ ଭୋକିଲା ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯିବ। ଗୁରୁବାର ଦିନ ମଥାନୀଠାରେ ଆଦିବାସୀ ଗ୍ରାମକୁ ଗସ୍ତ କରି ପ୍ରାୟ 100 ଜଣଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ କରୋନାର ସୁରକ୍ଷା ପାଇଁ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେଇଛନ୍ତି। ଏହା ସହିତ ସଚେତନର ବାର୍ତ୍ତା ବଣ୍ଟିଛନ୍ତି।